ଶଳା ତୁ କେମିତି ଜାଣିଲୁ ସନିଆ ଦାଦା ପିଙ୍କି ଭାଉଜକୁ କପା କପ୍ କରୁଛି ବୋଲି? ଆରେ ମୋ ନା ନେଉଳ, ମୋ ନା ନେଉଳ, ମୁଁ ପିଙ୍କି ଭାଉଜକୁ ଆଗରୁ କରିଛି ଖେଳ। ଘସର ଘସର 15 ଘସର ଆହୁରି ଘସର ପାଣି। ନା ଆଜ୍ଞା ସୋନିଆ ତୁ ଯୋଉଠି ପାଇଁ ନସର ଫସର ମୁଁ ସେ କଥାଟି ଜାଣି। ନା ଆଜ୍ଞା ଯୋଉ ଭଳିଆ ଗରମ ହଉଛି ଗାଁରେ ରହି ହଉନି। ଷଠିଆକୁ ଜଟିଆକୁ ଡାକି ଦେଇ ଆଇଲି, ଏ ଦି ଜଣ କୁଆଡେ ଗଲେ? ଆରେ ହେ ନେଉଳ, ଗାଁରେ କେତେ କାଣ୍ଡ ଘଟିଗଲାଣି ତୁ କିଛି ଜାଣିନୁ? ଜଇଁ ତ ସ୍ତ୍ରୀ ସୀତାକୁ ଆଉ ଗୋଟେ ଟୋକା ନେଇ ଫେରାର ହେଇଯାଇଛି। ତୁ ଏଠି ଆସିକି କଣ ନଈ କୂଳରେ ପବନ ଖାଉଛୁ? ଆରେ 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 ସତ ନା କଣ? ସେ ଘୋଡାକି ମାଇକିନା ପାଇଁ ପଦେ ଗୀତ ଗାଉ ସାଙ୍ଗ। ସୀତାଲୋ କାହିଁ କଲୁ ତୁ ଡବଲ ଘଇତାଲୋ, ଯଦି ତୋର ଇଚ୍ଛା ଥିଲା କରିବାକୁ ଘଇତା, ତୁ ଜୟନ୍ତକୁ ବାହା ହୋଇ କାହିଁ କଲୁ ହଟ ହଟା। ତୋ ଘଇତା ବସି ଭାବୁଛି ହୋ, ତୋ ଘଇତା ବସି ଭାବୁଛି ତୋ ଫୋର୍ଟନାଇଟି କଥା ଲୋ। ସୀତାଲୋ କାହିଁ କଲୁ ତୁ ଡବଲ ଘଇତାଲୋ। ୱା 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 ୱା, କଣ ତୁ ନଗାଇଲୁ ସାଙ୍ଗ? ବୋଉ ମୋର ବାଡେଇ ଫଟେଇଛି ପିଚା। ମୋ ସାଙ୍ଗ ଏଠି ବସି ଭାବୁଛି ସୀତାର ଲଭ୍ ଷ୍ଟୋରି କଥା। ସେ ମା ଧିଆ ସୋନିଆକୁ କେମିତି ପାନେ ଦବା ସେ କଥା ଚିନ୍ତା କରୁନା। ନାଇଁ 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 ନାଇଁ, ଅଛି ରେ ସାଙ୍ଗ ଅଛି, ମୋ ପାଖରେ ଆଇଡିଆ ଅଛି। ସୋନିଆ ଦାଦା ପଙ୍କଜ ମାଇକିନା ପିଙ୍କି ସହ ଇଲୁ ଇଲୁ ହଉଛି, ଯଦି ଆମେ ତାକୁ ରେଡ୍ ହ୍ୟାଣ୍ଡରେ ଧରିଦବା, ମା ଘିଅଟା ପରିଷ୍କାର ଗାଣ୍ଡି ଭରେଇବ ଯେ। ଏବେ କଣ କହୁଛୁ ସାଙ୍ଗ ଜଟିଆ? ନେଉଳ, ତୁ ଯାହା କହିଲୁ ମୋ ମନକୁ ପାଇଗଲା। ଏବେ ଚାଲ ଯିବା। ছি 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 রে ঘইতা ছি, ছি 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 রে ঘইতা ছি রে ছি রে ছি। ମୋ ଧନକୁ ଚିହ୍ନିଲୁ, ବାନକୁ ଚିହ୍ନିଲୁ, ମନକୁ ଚିହ୍ନିଲୁ ନାହିଁ। 15 ଦିନ ବାହାର ହୋଇନି ଛାଡି କାଲି କଥା କଲୁ ରେ ଧନ। ଛି ଛି ଛି, ଛି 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 ରେ ଘଇତା ଛି, ଛି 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 ରେ ଘଇତା ଛି ରେ ଛି ରେ ଛି। ତପସ୍ୟାକୁ ବାହାରିଲି ଯେ ବାହାଘର 15 ଦିନ ଯାଇନି, ବାଡି ପଡା ଯାଇଛି ଯେ ଯାଇଛି। ମୋ ମନର ଭକର କଥା କିଏ ବା ବୁଝିବ? ଇଏ ଯାଇକି ବିଦେଶରେ ବାପାକୁ ଛାଡିଛି ଘରେ, ଆଉ ମୁଁ କେମିତି ହେବି କାହା ସଙ୍ଗରେ? ଏ ବୋହୁମା, ଗୋଟେ ଜାଗା ଆଇଲୁ, ଟିକେ ମୁତ ଲାଗିଲାଣି, ମୁତି ଦିଏ। ଏ ବାଡି ପଡା ଶ୍ୱଶୁର ଡେଲି କୁଣ୍ଢେ କୁଣ୍ଢେ ମତୁଛି। ମୁତ ବହିବି ମୋ ଦିଅ ମୁଣ୍ଡ ହେଲେ ମୁତୁରା ମୁତୁରା ଗନ୍ଧେଇବ। ଆସୁଛି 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 ରୁହ। ଏଇଠି ବାପା ଶୁଣୁଛ, ଏଇଥରକୁ ମୁତ। ଏଇଠି ମା, ତୋର କୋଟି ପରମୟ ହলো ମା। ଯାଉଛି ସୋନିଆ ନାନାକୁ ଟିକେ କଲ ଲଗାଏ, ରାତିରେ ଆସିଲେ ଟିକେ ଇଲୁ ଇଲୁ ହବ। ଏଇଠି ନାନା ଶୁଭୁଛି ନା ନାଇଁ ବୋ? କୁହ ପିଙ୍କି କୁହ, କଣ କହୁଥିଲୁ? ଆଜି 10ଟା ପରେ ସମସ୍ତେ ଖାଇ ପିଇ ଶୋଇଲା ପରେ ତମେ ଆସିବ ହେଲା। ହଉ ହଉ ହଉ, ଠିକ ଅଛି, ମୁଁ ରାତି 10ଟା ପରେ ଯାଇ ପହଞ୍ଚିବି। ହଉ ରଖ ରଖ ଶୁଣ ରଖ। ଏ ମାଗିଆ ନେଉଳ, ସତ କଥା କହ, ଶଳା ତୁ କେମିତି ଜାଣିଲୁ ସନିଆ ଦାଦା ପିଙ୍କି ଭାଉଜକୁ କପା କପ୍ କରୁଛି ବୋଲି? ଆରେ ମୋ ନା ନେଉଳ, ମୋ ନା ନେଉଳ, ମୁଁ ପିଙ୍କି ଭାଉଜକୁ ଆଗରୁ କରିଛି ଖେଳ। ଆରେ ତୁ ମାଗିଆଟା ଆମକୁ ନ ଡାକି ଏକୁଟିଆ ଏକୁଟିଆ ଖେଳ କରିଦେଇଛୁ ନାଇଁ? ନାଇଁ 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 ନାଇଁ, ତମକୁ ମୁଁ ପେଳକୁ ଡାକିବି ନା, ପିଙ୍କି ଭାଉଜ ରାଜି ହେଲେ ସିନା। ସେ କଥା ଶୁଣ, ପିଙ୍କି ଭାଉଜ କଥା ହଉଥିଲା ଯେ ରାତି 10ଟାରେ ସନିଆ ଦାଦା ଆସିବ। ଆମେ ଠିକ 10ଟା 15 ମିନିଟରେ ଯାଇକି ସେଠି ପହଞ୍ଚିଯିବା, ମନେ ହେଲା? ହଉ ଚାଲ ଯିବା, କାହିଁ ଏଠି ବସିଲ? ଆରେ ହେ ହେ ଜଟିଆ, ମୋ ପ୍ଲାନ୍ ଟା ଶୁଣ। ସୋନିଆ ଦାଦା ଆସିବା ପର୍ଯ୍ୟନ୍ତ ଆମେ ଏ ଘର ପଛରେ ଲୁଚିକି ବସିବାକୁ ପଡିବ। ନାଇଁ ରେ ନେଉଳ, ତୁ ଠିକ କଥା କହିଛୁ। ହଉ ଚାଲ ବେ। ଏବେ ଏଠି କେହି ନାହାନ୍ତି ବୋଧେ, ଏଇଟା ହଉଛି ଠିକ ସମୟ। ଯାଉଛି ମାଇ ଡାର୍ଲିଂ ପିଙ୍କି। ହେଇଟି
ସନିଆ ନାନାଙ୍କୁ ଫୋନ କଲି ଯେ ଏତେ ସମୟ ହେଲେ କେହି ଆସିବାକୁ ନାହାନ୍ତି। ମୋର ଏଠି ବହୁତ ଇଚ୍ଛା ହେଲାଣି, ଆଇଲେ ଟିକେ ଇଲୁ ଇଲୁ ହଅନ୍ତୁ। ओ पिंकी डार्लिंग मैं आ गया। नहीं नहीं एते कावड़ा रह टिके। ଏଇଠି ମୁଁ କିଛି ଶୁଣିବିନି। ତମେ ଆସିଲ ଆସିଲ ଖଟ ଉପରକୁ ଆସିଲ। ମା ଧିଆ ସୋନିଆକୁ ଆଜି ଯଦି ପାନେ ନ ଦେଇଛି ତାହେଲେ ମୋ ନା ନେଉଳ ନୁହଁ। अरे नेउल चल जीवा देखा। अरे तुम्हें रहू ना किछि समय रुह से टिके हौ आमे टिके गछरे देखिबानी। ଚାଲ ଏବେ ଘସର ଘସର 15 ଘସର ଆହୁରି ଘସର ପାଣି। ମା ଧିଆ ସୋନିଆ ତୁ ଯୋଉଠି ପାଇଁ ନସର ଘସର ମୁଁ ସେ କଥାଟି ଜାଣି। ନାଇଁ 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 ଯଦି ମା ଧିଆକୁ ସମସ୍ତ ଜାଗାରେ ଧରା ନ ପକେଇଛି ତାହେଲେ ମୋ ନା ନେଉଳ ନୁହଁ। ଏଠି ନେଉଳ ଏବେ କଣ କରିବା? ସେ ରାଣ୍ଡି ଛତରୀ ପିଙ୍କିର ଘଇତାବାକୁ ଚାଲ କଲ୍ କରିବା। ନାଇଁ ନାଇଁ ନେଉଳ ଯାହା କହିଲା ଠିକ କଥା କହିଲା। ଆରେ ଜଟିଆ ଦର୍ଶକ ମାନଙ୍କୁ କହୁନୁ ଆମ ଭିଡିଓ ଦେଖିବା ପାଇଁ। ଭିଡ଼ିଓଟି ଆମେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇब କରନ୍ତୁ। ଧନ୍ୟବାଦ।